Hi friends, welcome my YouTube channel Biplab Notes. ଆଜିର ଭିଡ଼ିଓରେ ଗଣନ ସଂଖ୍ୟା 10ରୁ 20 ଯାଏ ଶିଖେଇବି। ଆସନ୍ତୁ ଶିଖିନେବା। ମୁଁ କିଛି ନ୍ୟାଚୁରାଲ୍ ଷ୍ଟିକ୍ ଦୁଇଟି ଛୋଟ ଛୋଟ ପିସ୍ ନେଇଛି ଓ ଦୁଇଟି ଚୁଡ଼ି ନେଇଛି। ଚୁଡ଼ିର ଭିତର ପାର୍ଶ୍ୱ କିମ୍ବା ବାହାର ପାର୍ଶ୍ୱରେ ଆପଣମାନେ ଗାର ପକାଇ ନେଇଯିବେ ଏବଂ ଷ୍ଟିକ୍ଟିକୁ ଆଙ୍ଗୁଳିରେ ଧରି ଧୀରେ ଧୀରେ ଗାର ପକାଇ ନେଇଯିବେ। ଦେଖନ୍ତୁ, ସଂଖ୍ୟାଟି କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ପରବର୍ତ୍ତୀ ସଂଖ୍ୟାକୁ ଯିବା। ଦୁଇଟି ଚୁଡ଼ି ନେଇଯିବା ଆଉ ଚୁଡ଼ିର ବାମ ପାର୍ଶ୍ୱରେ ଗୋଟିଏ ଷ୍ଟିକ୍ ରଖିବା, ଆଉ ଗୋଟିଏ ଷ୍ଟିକ୍ ପରବର୍ତ୍ତୀ ଚୁଡ଼ିର ଡାହାଣ ପଟରୁ ତଳକୁ ରଖି ନେଇଯିବା ଏବଂ ଚୁଡ଼ିର ଭିତର ପାର୍ଶ୍ୱ, ବାହାର ପାର୍ଶ୍ୱରେ ଗାର ପକାଇ ନେଇଯିବା। ଏବେ ଦେଖିବା ସଂଖ୍ୟା 12ଟି କେମିତି ଦେଖାଯାଉଛି। ପରବର୍ତ୍ତୀ ସଂଖ୍ୟାକୁ ଆମେ ଯିବା। ଏବେ ଗୋଟିଏ ଚୁଡ଼ି ଏବଂ ଆଉ ଗୋଟିଏ ଚୁଡ଼ିକୁ ସମାନ ଭାଗରେ ଦୁଇ ଭାଗ କରାଇଥିବା ଚୁଡ଼ିକୁ ନେଇକି ସଂଯୋଗ କରିବା ଏବଂ ଚୁଡ଼ିର ଭିତର ପାର୍ଶ୍ୱ କିମ୍ବା ବାହାର ପାର୍ଶ୍ୱରେ ଆପଣମାନେ ଗାର ପକାଇ ନେଇଯିବେ। ଏବେ ଦେଖନ୍ତୁ, 13 ସଂଖ୍ୟାଟି କେତେ ସୁନ୍ଦର ଭାବରେ ହେଇଛି। ଏବେ ପରବର୍ତ୍ତୀ ସଂଖ୍ୟାକୁ ଯିବା। ଦୁଇଟି ଚୁଡ଼ି ନେଇଯିବା। ଗୋଟିଏ ଚୁଡ଼ିର ବାମ ପାର୍ଶ୍ୱର ତଳକୁ ଷ୍ଟିକ୍ ରଖିବା, ଆଉ ଗୋଟିଏ ଚୁଡ଼ିର ଉପର ଭାଗରେ ଦୁଇଟି ଛୋଟ ଛୋଟ ଷ୍ଟିକ୍ ରଖି ଆଙ୍ଗୁଳିରେ ଦବେଇ ରଖି ମାର୍କରରେ ଗାର ପକାଇ ନେଇଯିବା। ଏବେ ଆସନ୍ତୁ ଦେଖିନେବା ସଂଖ୍ୟା 14ଟି କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ। ପରବର୍ତ୍ତୀ ସଂଖ୍ୟାକୁ ଯିବା। ଗୋଟିଏ ଚୁଡ଼ି ନେଇଛି, ଗୋଟିଏ ଷ୍ଟିକ୍ ନେଇଛି, ଆଉ ଦୁଇଟି ଚୁଡ଼ି ତାର ଡାହାଣ ପାର୍ଶ୍ୱରେ ରଖିଛି ଏବଂ ଛୋଟ ଛୋଟ ଦୁଇଟି ଷ୍ଟିକ୍କୁ ତାର ମଝିରେ ରଖିଛି ଏବଂ ଧୀରେ ଧୀରେ ପେନସିଲ୍ କିମ୍ବା ଚକରେ ଗାର ପକାଇ ନେଇଯିବେ। ଏବେ ଦେଖନ୍ତୁ, ସଂଖ୍ୟା 15ଟି ସମ୍ପୂର୍ଣ୍ଣ ଭାବରେ ହୋଇଯାଇଛି। ଏବେ ପରବର୍ତ୍ତୀ ସଂଖ୍ୟାକୁ ଯିବା। ଗୋଟିଏ ଚୁଡ଼ି ଆଉ ଗୋଟିଏ ଚୁଡ଼ିର ଅଧାଂଶକୁ ନେବା, ତାର ଭିତରେ କିମ୍ବା ବାହାର ପାର୍ଶ୍ୱରେ ଗାର ପକାଇ ନେଇଯିବା। ଆପଣମାନେ ଦେଖୁଥିବେ। ଏବେ ପରବର୍ତ୍ତୀ ସଂଖ୍ୟାକୁ ଯିବା। ମୁଁ ଦୁଇଟି ଚୁଡ଼ି ନେଇଛି, ଗୋଟିଏ କଟ୍ ପିସ୍ ଚୁଡ଼ି ନେଇଛି ଏବଂ ଗୋଟିଏ ଷ୍ଟିକ୍ ନେଇଛି। ତାକୁ ସଂଯୋଗ କରି ତା'ର ଭିତର ପାର୍ଶ୍ୱ କିମ୍ବା ବାହାର ପାର୍ଶ୍ୱରେ ଆପଣମାନେ ଧୀରେ ଧୀରେ ଗାର ପକାଇ ନେଇଯିବେ ଏବଂ ସଂଖ୍ୟା 17ଟି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଇଭଳି ପିଲାମାନଙ୍କୁ ଶିଖାଇଲେ ଶିଶୁମାନେ ଅତି ସହଜ ଓ ସରଳ ଭାବରେ ସଂଖ୍ୟା ଗୁଡ଼ିକ ଶିଖିପାରିବେ। ପରବର୍ତ୍ତୀ ସଂଖ୍ୟା, ଗୋଟିଏ ଚୁଡ଼ି ନେଇଛି, ଗୋଟିଏ ଷ୍ଟିକ୍ ନେଇଛି, ଆଉ ଦୁଇଟି ଛୋଟ ଛୋଟ ଷ୍ଟିକ୍ ନେଇଛି। ଷ୍ଟିକ୍ର ଭିତର ପାର୍ଶ୍ୱ କିମ୍ବା ବାହାର ପାର୍ଶ୍ୱରେ ଆପଣମାନେ ଚକ୍ କିମ୍ବା ପେନସିଲ୍ ମାଧ୍ୟମରେ ଗାର ପକାଇ ନେଇଯିବେ। ଏବେ ଦେଖନ୍ତୁ, ସଂଖ୍ୟା 18ଟି ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ପରବର୍ତ୍ତୀ ସଂଖ୍ୟାକୁ ଯିବା। ଗୋଟିଏ ଚୁଡ଼ି ନେଇଛି, ଚୁଡ଼ିର ବାମ ପଟରେ ଗୋଟିଏ ନ୍ୟାଚୁରାଲ୍ ଷ୍ଟିକ୍ ନେଇଛି, ଆଉ ଗୋଟିଏ ଖଣ୍ଡ ଚୁଡ଼ି ନେଇଛି, ତାହାର ଉପରି ଭାଗରେ ଛଣ୍ଡେ ବ୍ରସ୍ର ପାତକୁ ନେଇଛି ଏବଂ ତାର ଭିତର ପାର୍ଶ୍ୱ କିମ୍ବା ବାହାର ପାର୍ଶ୍ୱରେ ଆପଣମାନେ ଗାର ପକାଇ ନେଇ। ଏବେ ପରବର୍ତ୍ତୀ ସଂଖ୍ୟାକୁ ଯିବା। ଦୁଇଟି ଚୁଡ଼ି ନେଇଛି, ଆଉ ଗୋଟିଏ ନ୍ୟାଚୁରାଲ୍ ଷ୍ଟିକ୍ ନେଇ ଚୁଡ଼ିର ଭିତର ପାର୍ଶ୍ୱ କିମ୍ବା ବାହାର ପାର୍ଶ୍ୱରେ ଆପଣମାନେ ଗାର ପକାଇ ନେଇଯିବେ। ଏବେ ଦେଖିନେବା ସଂଖ୍ୟା 20ଟି ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ଦିଅନ୍ତୁ ଓ ସବସ୍କ୍ରାଇବ୍ କରିନିଅନ୍ତୁ।